କାନ୍ଥ ଗାଉଛି ଐତିହ୍ୟର ଗାଥା, ନାଲି ନୀଳି ରଙ୍ଗରେ ରଙ୍ଗୀନ ହେଉଛି ରାଜଧାନୀର ଗଳିଖନ୍ଦି। ଏ ଚିତ୍ର କହୁଛି ଓଡ଼ିଶା ଇତିହାସର କଥା। ସ୍ମାର୍ଟ ସିଟି ପ୍ରକଳ୍ପରେ ଉତ୍କଳର ପରମ୍ପରା ସଂସ୍କୃତିକୁ ସ୍ଥାନ ଦେବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱର ଏଜି ଛକ କାନ୍ଥରେ ଦେଖିବାକୁ ମିଳୁଛି ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାର ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲାର ପାଇକ ଆଖଡ଼ା ହେଉ ଅବା ଆଦିବାସୀଙ୍କ ପରମ୍ପରା କି ଓଡ଼ିଶୀ ନୃତ୍ୟର ବିଶେଷତ୍ୱ, ଏଠି ଦେଖିବାକୁ ମିଳିଛି ନାରୀ ସଶକ୍ତିକରଣର ଚିତ୍ର। ସ୍ୱଚ୍ଛ ସର୍ବେକ୍ଷଣରେ ସ୍ମାର୍ଟ ସିଟିକୁ ଏକ ନମ୍ବର କରିବା ଲକ୍ଷ୍ୟରେ ପୁଣି ଥରେ ଅଣ୍ଟା ଭିଡ଼ିଛି ବିଏମ୍ସି। ଆଗେ ତ ଆମର ଟାର୍ଗେଟ ଥିଲା ଜୁନିୟର ହକି, ତାକୁ ଲକ୍ଷ୍ୟ କରିକି ଯାହା ଯାହା ରୋଡ଼ ସାଇଡ଼ ଅନ୍ୟାନ୍ୟ କରୁଥିଲୁ। ତା ସହିତ ଆମର ଯେଉଁମାନେ ଏମ୍ପେନାଲ୍ଡ ଅଛନ୍ତି ପ୍ରିଭିୟସ୍ଲି, ଦେର୍ ଆର୍ 10 ଅଡ୍ ନମ୍ବର, ସେମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରମୁଖ ଜାଗାମାନଙ୍କରେ ଏବେ ପେଣ୍ଟିଂ କରାଉଛୁ। ସେ ପେଣ୍ଟିଂ ହେଜ୍ ବିନ୍ ଡିସାଇଡେଡ୍ ଆଟ୍ ଦି ହାୟର୍ ଲେଭେଲ୍ କି ଏଇ ଏଇ ପେଣ୍ଟିଂ ହେବ, ଯେଉଁଥିରେ କି ଆମେ ଓଡ଼ିଶାର ଗର୍ବ ଗୌରବକୁ ସାମ୍ନାକୁ ଆଣିପାରିବା। ଆଶା କରୁଛୁ ୟାକୁ ପରିଷ୍କାରର ଗୋଟେ ରୂପ ଦେବା ଆଉ ପରିଚ୍ଛନ୍ନତା ରଖିବା, ଭୁବନେଶ୍ୱରର ବିଏମ୍ସିର ପ୍ରୟାସ ଅଛି ସବୁବେଳେ, ସେଥିପାଇଁ ଆମେ ଏଥିରେ ଲାଗିଛୁ ଏବଂ ପରଫେକ୍ଟଫୁଲି ଆମେ କରିବାକୁ ପ୍ଲାନ୍ କରୁଛୁ। ହଜି ଯାଉଥିବା ଲୋକକଳାକୁ ଉଜ୍ଜୀବିତ କରିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ, ଏଭଳି ଚିତ୍ର ଦେଖି ଦଣ୍ଡେ ଅଟକି ରହୁଛି ବାଟୋଇ। କରୋନା ମହାମାରୀ ଭିତରେ ଅନେକ ଦିନ ପରେ ଚିତ୍ର କରିବାର ସୁଯୋଗ ପାଇବା ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଶିଳ୍ପୀ। ଅନ୍ୟପଟେ ଓଡ଼ିଶାର ପରିଚୟ କାନ୍ଥ ବଖାଣୁଥିବା ବେଳେ ଏହା ଅନ୍ୟ ରାଜ୍ୟ ଏବଂ ସହରଠାରୁ ବେଶ୍ ସୁନ୍ଦର ବୋଲି କହିଛନ୍ତି ରାଜଧାନୀବାସୀ। ଆକ୍ଚୁଆଲି କହିବାକୁ ଗଲେ ବିଏମ୍ସି ଯେଉଁ ଚାଲିଛି, ତାଙ୍କ କାମ ଯୁଆଡ଼େ ଡାକୁଛନ୍ତି ସିଆଡ଼େ ଯାଇକି କାମ କରୁଛି, ବହୁତ ଖୁସି ଲାଗୁଛି। ଯେତେ ଯାହା ହେଲେ ବି ମୁଁ ଗୋଟେ ଟ୍ରାଭେଲ୍ ହିସାବରେ ଗାଁରୁ ଆସିଛି ନା, ତ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଲି। ସେଠାକାରେ ମୋର ପରିସ୍ଥିତି ଅଲଗା ପ୍ରକାର ଥିଲା, ଏଠି ଆସିକି ବହୁତ କାମ ଶିଖିଗଲି, ନୂଆ ନୂଆ କାମ ଶିଖୁଛି ଆଉ ବର୍ତ୍ତମାନ ବି କଣ୍ଟିନ୍ୟୁ ଚାଲିଛି, ବହୁତ ଖୁସି ଲାଗୁଛି। ଟ୍ରାଇବାଲ୍ ଉପରେ ହେଉଛି ମାନେ ଡଙ୍ଗରୀ ଆକନ୍ତ, ସେଇଟା ଫୁଲ ସେମାନଙ୍କର ବିଭିନ୍ନ ପ୍ରକାର ୟୁଜ୍, ସେମାନେ କ'ଣ କ'ଣ ବ୍ୟବହାର କରନ୍ତି ଆଉ ସେମାନେ କ'ଣ ଫୁଲ ୟୁଜ୍ ମାନେ ତାଙ୍କ ଏରିଆ ସେଇ ଫର୍ମକୁ ନେଇକି ସବୁ କମ୍ପୋଜ୍ କରିକି ବିଭିନ୍ନ ପ୍ରକାର କଲର୍କୁ ନେଇକି ମାନେ କମ୍ପୋଜ୍ କରିକି ତାକୁ ସୁନ୍ଦର ଭାବରେ କରାହେଉଛି। ଏଇଟା ଗୋଟେ ସମସ୍ତଙ୍କ ପାଖରେ ନଥାଏ, ତ ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି ମାନେ ଆମେ କରିବା ଦରକାର, ତା ସହିତ ଆମକୁ ଶିଖିବା ବି ମିଳୁଛି, ତେଣୁକରି ଶିଖିବା ସହିତ କିଛି ବି ରୋଜଗାର ବି ହେଇଯାଉଛି, ତେଣୁ ଆମେ ବହୁତ ଖୁସି ଲାଗୁଛି। ପୂର୍ବରୁ ବିଏମ୍ସି ମାଳମାଳ ଯୋଜନା କରିଛି ସ୍ମାର୍ଟ ସିଟିକୁ ଏକ ନମ୍ବର କରିବା ପାଇଁ, କିନ୍ତୁ ବାସ୍ତବରେ ସବୁଠି ଫେଲ୍ ମାରିଛି ବିଏମ୍ସି। ତେବେ ଦେଖିବାକୁ ବାକି ରହିଲା ଏହି ଯୋଜନା କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।